ଓଡ଼ିଶାର ରାଜରାସ୍ତାରେ ସଫଲ ଓ ବିମଲର ରାଜ। ପାନ ମସଲା ନାଁରେ ବେଧଡ଼କ ବିକ୍ରି ହେଉଛି ଗୁଟ୍କା। ଏଇଠି ଉତ୍ପାଦନ, ଏଇଠି ବିକ୍ରି। 2013 ଗୁଟ୍କା ବ୍ୟାନ୍ର ଉଡ଼ିଛି ଧଜିଆ। କାରଖାନା ମାଲିକଙ୍କ ସୁରକ୍ଷାରେ 4 ପାୱାରଫୁଲ ମନ୍ତ୍ରୀ। ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ଓ ବାଲେଶ୍ୱରର। ପାନ ଦୋକାନରେ ମାଳ ମାଳ ଗୁଟ୍କା, ଯୁଆଡ଼େ ଦେଖିଲେ ସଫଲ ଆଉ ବିମଲ। ସାରା ରାଜ୍ୟରେ ଏମିତି ଖୁଲମ ଖୁଲା ବିକ୍ରି ହେଉଛି ଗୁଟ୍କା। 2013 ରାଜ୍ୟ ସରକାର ଗୁଟ୍କା ଉତ୍ପାଦନ, ଷ୍ଟୋରେଜ ଓ ବିକ୍ରି ଉପରେ ବ୍ୟାନ୍ ଲଗାଇଛନ୍ତି। ଗୁଟ୍କା ରାକ୍ଷସ କବଳରେ ସାରା ଓଡ଼ିଶା। ଏହାକୁ ଆଇନ ଅନୁଯାୟୀ ନିଷିଦ୍ଧ ଘୋଷଣା କରାଯାଇଥିଲା ପରେ ମଧ୍ୟ ଛକ ଛକ ସାହି ସାହିରେ ମିଳୁଛି ଗୁଟ୍କା। ଲୋକଙ୍କ ସହ ଜୀବନ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ହେଲେ ଇଏ କେବଳ ମିଛ ବ୍ୟାନ୍, ଆଉ ତାର ପ୍ରମାଣ ହେଉଛି ଏ ଦୃଶ୍ୟ। ନା କେବେ ରେଡ୍ ହେଉଛି, ନା କାହା ଉପରେ ଫାଇନ୍। ତାକୁ କେବଳ ପେନ୍ ଆଣ୍ଡ ପେପରରେ ନ ରଖି ପ୍ରକୃତ ଅର୍ଥରେ ତାକୁ କାର୍ଯ୍ୟ କରିବା ଦରକାର, ନହେଲେ ସମାଜ ଯେଉଁ ଅଛି ନଷ୍ଟ ହେଉଛି। ଏଇଟା ହେଉଛି ଅଲଗା ପ୍ରକାର ହ୍ୱାଇଟ୍ ଜହର, ଦିସ୍ ଇଜ୍ ଦି ଅଲ୍ଟରନେଟିଭ୍ ଅଫ୍ ଦି ଗୁଟ୍କା। ତେଣୁ ଏହାକୁ ଦୃଢ଼ ହସ୍ତରେ ଦମନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ବିକ୍ରି କରୁଛନ୍ତି। ତାପରେ ଏହାକୁ ଏଇ ଯେ ବନ୍ଦ ହେଇଛି, ତାକୁ ପ୍ରକୃତ ଅର୍ଥରେ ବନ୍ଦ କରାଯାଉ, ନଟ୍ ଅନ୍ଲି ଇନ୍ ପେନ୍ ଆଣ୍ଡ ପେପର। ସଫଲ ହେଉ କି ବିମଲ, ଏଇ ଯେଉଁ କମ୍ପାନୀ ଗୁଡ଼ାକ ଆସି ଛିଡ଼ା ହେଇଛନ୍ତି କିମ୍ବା ତାଙ୍କର ଆସିକି ବ୍ୟବସାୟ କରୁଛନ୍ତି, ସେମାନେ ଯଦି ସରକାରଙ୍କର ତାଙ୍କ ପ୍ରତି ସେତିକି ମାନେ ନଥାନ୍ତା, ଯଦି ସୁଯୋଗ ତାଙ୍କୁ ଦେଇନଥାନ୍ତେ, ତାହେଲେ ସେମାନେ କେମିତି କରିପାରିଥାନ୍ତେ? ତ ଆମ ତମ ଭଳି ସାଧାରଣ ଲୋକ ତ କରିପାରିବେ ନା। ସଫଲ ବିମଲ ଉତ୍ପାଦନ ହେଉଥିଲା ସମ୍ବଲପୁର ଗୁଟ୍କା କାରଖାନାରେ, ଯେଉଁ କାରଖାନାରେ ଅଗ୍ନିକାଣ୍ଡ ଘଟି ବର୍ତ୍ତମାନ ସୁଦ୍ଧା 4 ଶ୍ରମିକଙ୍କ ଜୀବନ ଗଲାଣି। ହେଲେ ନା ଲାଗିଲା ଦଫା 302, ନା ଗିରଫ ହେଲେ ଗୁଟ୍କା କାରଖାନା ମାଲିକ। ଦୁର୍ଘଟଣାରେ ବିବାଦ ଘେରରେ 4 ବିଭାଗ, ଆଉ ବିବାଦରେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ବିକ୍ରମ ଆରୁଖ ଓ ଦିବ୍ୟଶଙ୍କର ମିଶ୍ର। 2013 ଗୁଟ୍କା ଉପରେ ରୋକ ଲାଗିଥିବା ବେଳେ କାରଖାନାରେ କିଭଳି ଉତ୍ପାଦନ ହେଉଥିଲା ଗୁଟ୍କା, କିଭଳି ବିନା ଫାୟାର ସେଫ୍ଟି ସାର୍ଟିଫିକେଟ୍ରେ ଚାଲିଥିଲା କାରଖାନା, ଶ୍ରମ ବିଭାଗ ପାଖରେ କିଭଳି ନଥିଲା ସୂଚନା, କିଭଳି ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଗାଇଡ୍ଲାଇନ୍ ମାନୁନଥିଲା କମ୍ପାନୀ। ଏହି କମ୍ପାନୀର ମାଲିକ ମଧ୍ୟପ୍ରଦେଶରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଦେଇଛନ୍ତି 200 କୋଟିର ଚାନ୍ଦା। ସେକେଣ୍ଡ ପିଛା ବିଜ୍ଞାପନ ପାଇଁ ଖର୍ଚ୍ଚ କରୁଛନ୍ତି ଶହ ଶହ କୋଟି। ଆଡ୍ କରୁଛନ୍ତି ବଲିଉଡ଼ର ଦାମି ଷ୍ଟାର ଶାହରୁଖ ଓ ଅଜୟ ଦେବଗନ, ଓଡ଼ିଶାରେ ବି ଚାନ୍ଦା ଦେଇ ମୁହଁ ବନ୍ଦ କରିଦେଇନାହାନ୍ତି ତ। ଯେ କେପି ଗ୍ରୁପ ଗୋଟେ ବଡ଼ ଗ୍ରୁପ, ଆଉ ଯେଉଁ ଯେଉଁ ଷ୍ଟାର ଫିଲ୍ମ ଷ୍ଟାରଙ୍କର ନାଁ ନେଉଛନ୍ତି, ଏମାନେ ନିଶ୍ଚିତ ଭାବରେ ଡାଇରେକ୍ଟଲି ବିଜୁ ଜନତା ଦଳକୁ ଏମାନେ ହଜାର ହଜାର କୋଟି ଟଙ୍କାର ଚାନ୍ଦା ଦେଉଥିବେ, ଏବଂ ଯେଉଁ ଟଙ୍କାକିଆ ସଫଲ ଗୁଟ୍କା ଖୁଆଇ ଏମାନେ ନିଶ୍ଚିତ ଭାବରେ ଆଙ୍କୁ ବରବାଦ କରିବେ, ଏବଂ ତାପରେ ପୁଣି ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ବାହା ବାହା ମାରିବେ। କୁଆଡ଼େ ଗଲା ତଦନ୍ତ ରିପୋର୍ଟ? କେବେ ବନ୍ଧା ହେବେ କାରଖାନା ମାଲିକ, ନା ମିଳିମିଶି ଚାପିଦେବେ? ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ବାଲେଶ୍ୱରରୁ ସଞ୍ଜୟ ମାଳିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।